ପ୍ରଥମେ ମୋର କରୋନା ଭାଇରସ୍ ହେଇଥିଲା ମୋର କେନ୍ଦ୍ରାପଡ଼ା ଜିଲ୍ଲାରେ। ତାପରେ ମୁଁ 28 ଦିନ ରହିଥିଲି ଅସିନ୍ ହସ୍ପିଟାଲରେ ରହିଥିଲି। ସେଠୁ ସୁସ୍ଥ ହୋଇକି ବି ଆସିଥିଲି। 28 ଦିନ ପରେ ଆସିଲା ପରେ ମୋତେ ଅସିନ୍ରୁ ଫୋନ୍ ଆସିଥିଲା, ମାସେ ପରେ ଫୋନ୍ ଆସିଲା ଆସିଲା। ତାପରେ ପ୍ଲାଜମା ପାଇଁ ଆମକୁ ସେ ବୁଝେଇଲେ ପ୍ଲାଜମାଟା କ'ଣ କ'ଣ ଦେଲେ ତୁମର ନିଜର ମାନେ କିଛି ଡରିବାର ନାହିଁ, ଆଉ କ'ଣ କିଛି କିଛି ଦେହ ଭଲ ରହିବ କି କ'ଣ ସେ ବୁଝେଇଲେ। ବୁଝେଇଲା ପରେ ତାପରେ ଆମ ଏସ୍ସିବି କି ଆମକୁ ସେ ନେଇଥିଲେ, ଏସ୍ସିବି ପାଇଁ ସବୁ ନିଜର ସରକାର ସବୁ ଖର୍ଚ୍ଚ ଦେଇକି ଆମକୁ ନେଇଥିଲେ। ନେଇକି ସେଠି ଆମର ବ୍ଲଡ଼ ଟେଷ୍ଟ ହେଇଥିଲା, ନିଜ ବ୍ଲଡ଼ ଟେଷ୍ଟ ହେଲା ପରେ ବ୍ଲଡ଼ ଯଦି ଭଲ ଥିବ ତାପରେ ପ୍ଲାଜମା ଆମେ ଦେଇପାରିବ। ସୁସ୍ଥ ବ୍ୟକ୍ତି ଜଣେ ପ୍ଲାଜମା ଦେଇପାରିବ, ଆଉ ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ଆଉ ପ୍ଲାଜମା ଦେବା ଦ୍ୱାରା ଲୋକଙ୍କର ଦୁଇଟା ଲୋକ ପୁରା ସୁସ୍ଥ ହେଇକି ସୁସ୍ଥ ହେଇପାରିବ ପୁରା। ସରକାର ତରଫରୁ ଏ ପ୍ଲାଜମା ଥେରାପି ଆସିଛି, ଆଉ ମୁଁ ନିଜେ ମୋର ବି ଇଚ୍ଛା ଥିଲା ହଁ ତା'ର ଲୋକଙ୍କୁ କିଛି ହେଲ୍ପ କରିପାରିବି, ଯେ ଲୋକ ଦୁଇ ଜଣ ଲୋକ ଭଲ ହେଇପାରିବେ। ସେଇଥିପାଇଁ ମୁଁ ପ୍ଲାଜମା ଯାଇକି ନିଜେ ହିଁ ଯାଇକି ଦେଇକି ଆସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଆଳି ଏରିଆରେ ଆମର ଆଳିରେ ପ୍ରଥମ କରୋନା କେସ୍ ମନୋଜର ହେଇ ଡିଟେକ୍ଟ ହେଇଥିଲା, ଏବଂ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ସେ ଦୁବାଇରୁ ଫେରିଲେ, ଓଡ଼ିଶା ଫେରିଲେ 23 ମାର୍ଚ୍ଚରେ, ଏବଂ ସେତେବେଳେ ଆସି ଘରେ ନିଜେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିଥିଲେ, ଏବଂ ଯେତେବେଳେ ନିଜକୁ ଅସୁସ୍ଥ ମନେ କଲେ 5 ତାରିଖ ଆଡ଼କୁ ସେ ଯାଇକି ନିଜେ ସରକାରୀ ଡାକ୍ତରଖାନାରେ ପହଞ୍ଚିଲେ ଏବଂ ନିଜକୁ ସେଲ୍ଫ ଡିକ୍ଲେୟାର୍ କଲେ କି ମୋ ଦେହ ଅସୁସ୍ଥ ହେଲା, ମୋତେ ଲାଗୁଛି ମୋତେ କରୋନା ଅଛି ବୋଲିକି। ଏବଂ ଭଲେଣ୍ଟିୟର୍ କରିବା ଦ୍ୱାରା ତାଙ୍କୁ ସେତେବେଳେ ଆଡ଼ମିଟ୍ କରାଯାଇକି ତାଙ୍କୁ ଟେଷ୍ଟ କରାଗଲା ଏବଂ ପଜିଟିଭ୍ ବାହାରିଲା, ଆସିମ୍ପ୍ଟୋମାଟିକ୍ ପଜିଟିଭ୍ ବାହାରିଲା। ପରବର୍ତ୍ତୀ ଅବସ୍ଥା ତାଙ୍କୁ ଚିକିତ୍ସା କରିକି ସେ ଭଲ ହୋଇକି ଆରୋଗ୍ୟ ହୋଇକି ଫେରିଲେ। ଏଭଳି ଅନେକ ଘଟଣା ଆପଣ 3 ମାସ ଭିତରେ ଆମେ ସମସ୍ତେ ଦେଖିଛୁ। ସର୍ବଶେଷ ଯେତେବେଳେ ଜଣାପଡ଼ିଲା କି ବୈଜ୍ଞାନିକମାନେ କହିଲେ କି ଯେଉଁମାନେ କରୋନାରେ ଆରୋଗ୍ୟ ହୋଇଗଲେ ତାଙ୍କର ପ୍ଲାଜମା ରକ୍ତରେ ଯେଉଁ ପ୍ଲାଜମାଟା ଅଛି ସେଟା ଟ୍ରିଟମେଣ୍ଟରେ ଅନ୍ୟ ରୋଗୀଙ୍କୁ ଭଲ କରିବା ପାଇଁ କାମରେ ଆସିବ, ଏବଂ ଆମେ ଅଶେଷ ଧନ୍ୟବାଦ ଦେବୁ ମନୋଜକୁ, ଏବଂ ତାଙ୍କ ପାଇଁ ଆମେ ଗର୍ବିତ ମଧ୍ୟ ଆଳିବାସୀ କି ସିଏ ପ୍ରଥମ ଲୋକ ଓଡ଼ିଶାରେ ପ୍ରଥମ କରୋନା ପେସେଣ୍ଟ ଯିଏ ଆରୋଗ୍ୟ ହୋଇକି ଭଲେଣ୍ଟିୟର୍ କଲେ ପ୍ଲାଜମା ଦେବା ପାଇଁ।